ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ମୋର ସ୍ୱାଗତ। ଆମ ଓଡ଼ିଶାର ପାରମ୍ପରିକ ପଣସ କଠା ଚିଙ୍ଗୁଡ଼ି ଚଡ଼ଚଡ଼ି ରେସିପି ବନେଇବା। ବହୁତ କମ୍ ସମୟରେ କିପରି ବନେଇ ପାରିବେ, ତାହା ମଧ୍ୟ ମୁଁ ଦେଖେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପଣସ କଠା ଚିଙ୍ଗୁଡ଼ି ଚଡ଼ଚଡ଼ି ପାଇଁ ମୁଁ ଏଠି ପଣସକୁ ଛୋଟ ଛୋଟ କରି କାଟି ନେଇଛି। 1 କପ୍ ବୁଟ ଡାଲିକୁ ପାଣିରୁ 15-20 ମିନିଟ୍ ଭିଜାଇ ରଖିଛି। ପରିବା ଭିତରେ ମୁଁ ନେଇଛି ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ରଖିଛି, 300 ଗ୍ରାମର କଖାରୁକୁ କାଟି ରଖିଛି, 250 ଗ୍ରାମର ଝୁଡ଼ୁଙ୍ଗ, ତିନିରୁ ଚାରୋଟି ପୋଟଳକୁ ଛୋଟ ଛୋଟ କରି କାଟି ରଖିଛି ଓ ଗୋଟେ ବାଇଗଣକୁ ପାଣିରେ ଭିଜାଇ ରଖିଛି କଳା ପଡ଼ିବନି ବୋଲି। ଏଠାରେ 1 କପ୍ ମୁଗ ଡାଲିକୁ ମୁଁ ପ୍ରେସରରେ ସିଝାଇ ରଖିଥିଲି। ଏଠାରେ 500 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଲୁଣ ଓ ହଳଦୀ ଦେଇ କୁକ୍ କରି ରଖିଦେଇଛି। ମସଲା ଭିତରେ ମୁଁ ଦୁଇଟି ପିଆଜକୁ ଲମ୍ବା ଓ ସ୍ଲାଇସ୍ ଆକାରରେ କାଟି ରଖିଛି, ଦୁଇଟି କଞ୍ଚା ଲଙ୍କାର ଫାଳ, ତିନୋଟି ତେଜପତ୍ର, ହାଫ୍ ଇଞ୍ଚର ଡାଳଚିନି, ଦୁଇଟି ଗୁଜୁରାତିର ଫାଳ, 2 ସ୍ପୁନ୍ ଅଦା ରସୁଣର ପେଷ୍ଟ, ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଛି। ଗ୍ୟାସ୍ ଉପରେ ପ୍ରେସର କୁକର୍ ବସାଇ ନେଇଥିଲି ଓ ସେଥିରେ ପରିବା ଗୁଡ଼ିକୁ ପକାଇ ନେଉଛି। ତାପରେ ଭିଜା ଯାଇଥିବା ବୁଟ ଡାଲିକୁ ପକାଇ ନେଉଛି। ଦରକାର ମୁତାବକ ଅନୁସାରେ ପାଣି ଦେବେ। ତାପରେ 1 ଚାମଚ ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। କୁକରର ଲିଡ଼କୁ ଭଲ ଭାବରେ ପକାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଦେବା। ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲ ଗରମ ହେବାକୁ ଦେବା। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ିରୁ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସେମ୍ କଡ଼େଇରେ ଆଉ 3 ଚାମଚ ସୋରିଷ ତେଲ ଗରମ ହେବାକୁ ଦେବା। ସେଥିରେ ହାଫ୍ ଚାମଚ ଜିରା ପକାଇ ତାକୁ ଫୁଟିବାକୁ ଦେବା। ରଖିଥିବା ଗୁଜୁରାତି, ଡାଳଚିନି ଓ ତେଜପତ୍ରକୁ ପକାଇ ତାକୁ ଭାଜିବାକୁ ଦେବା। ତାପରେ କାଟି ରଖିଥିବା ପିଆଜକୁ ପକାଇ ତାକୁ ଚଲାଇ ନେବା ଓ ହାଫ୍ ଚାମଚ ଲୁଣ ପକାଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା। ତାପରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଚଲାଇ ନେବା। ତାପରେ ରଖିଥିବା ଟମାଟୋ ଗୁଡ଼ିକୁ ପକାଇ ନେବା ଓ ତାକୁ ଚଲାଇ ନେବା। 1 ଚାମଚ ଲଙ୍କାଗୁଣ୍ଡ ଓ ଦେଢ଼ ଚାମଚ ଚିକେନ୍ ମସଲା, 1 ଚାମଚ ଧନିଆ ପାଉଡ଼ର ପକାଇ ଚଲାଇ ନେବା ଓ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା ଗୁଣ୍ଡ ମସଲା ତଳେ ଲାଗିଯାଇନଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ତାକୁ ମିକ୍ସ କରିନେବା। ରଖିଥିବା ପରିବା ସିଝାକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା ଓ ତାକୁ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯାହାଦ୍ୱାରା ଚିଙ୍ଗୁଡ଼ି ଭଲ ଭାବେ ମସଲା ସହିତ ମିଶିଯିବ। ଏବେ ତରକାରୀ ପୁରା ଫୁଟିଗଲାଣି। ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ତାକୁ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଚଡ଼ଚଡ଼ି ରେସିପି। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।